मु गोटे कथा गोटे गोटे टिप्स देवाक चाहिए निज दुख केबे काहाको शेयर करंतु नहीं जदि शेयर करेंगे ताले एमिति एक माने अदृश्य शक्ति अगर शेयर करंतु जे कि तांको दया आपनक दुख कमी कमी जीव किंतु लोक को रे बाइक रे गला बेले सुमधुर बंशी स्वर शुणी क्षणिक ପାଇଁ ମୁଁ ଅଟକିଗଲି ଆଉ ତାଙ୍କର ପରିଚୟ ଲୋଡ଼ିଲି ଆଉ ଆମର এই ପ୍ରୟାସ କିପରି ବଣମଲ୍ଲି ବଣରେ ମଉଳି ନ ଯାଉ ଲୋକଲୋଚନକୁ ଆସୁ ଏଥର ବିଶେଷ ଉପସ୍ଥାପନା ଦେଖନ୍ତୁ। ଏହି ବଇଁଶୀ ସ୍ୱର ମାଧ୍ୟମରେ ମନ ଭିତରେ କେତେ ଯେ କୁହ ତାଙ୍କର ଅଛି ସ୍ପଷ୍ଟ ବାରି ହୋଇ ପଡ଼ୁଛି। ମନ ଭିତରର ସମସ୍ତ ବେଦନା କୁହକୁ ସେ ପ୍ରକାଶ କରୁଛନ୍ତି ତାଙ୍କର ଏହି ସୁମଧୁର ସ୍ୱର ମାଧ୍ୟମରେ। ଆପଣ ନାଁଟା ଆଜ୍ଞା କହିବେ? रमाकांत जेना घर नामदल पोस्ट भातपड़ा जिला कटक। अच्छा ଆପଣଙ୍କର ଏ ଗୀତ ଶିଖିଲେ କେମିତି କ'ଣ ଏ ଯେଉଁ ବଂଶୀ ବଜା ଶିଖିଲେ କେମିତି? ମୋ ବାପା ଯନ୍ତ୍ରୀଟି ବାପାଙ୍କ କତରୁ ଶିଖିଛି। ବାପା ଶିଖିଛନ୍ତି ଆପଣ ତାଙ୍କଠାରୁ ଶିଖିଲେ? ଆଜ୍ଞା। ଆଚ୍ଛା ଆଗକୁ କେବେ ପ୍ରଫେସନ୍ କରିକି ଯାଇଛନ୍ତି କେଉଁଠି ବଜେଇବା ପାଇଁ? ନା ସେମିତି କିଛି ସୌଭାଗ୍ୟ ମିଳିନି ଯଦି ମିଳିବ ତାହେଲେ ଯିବେ କରି। ଆପଣଙ୍କ ଏଇ ବଜେଇବାରେ ଏ ସ୍ୱରରେ ବହୁତ ଦୁଃଖ ଥିଲା ଭଳି ଲାଗୁଛି। ଆପଣ ସତରେ ଦୁଃଖୀ ଲୋକ? ନିହାତି ଦୁଃଖୀ ଲୋକଟି। ଏମିତି କିଛି ମନର କିଛି କଥା କହିବେ କି ଯେମିତି ଗୋଟେ କୌଣସି ଗୋଟେ ବଡ଼ ଦୁଃଖ ଆପଣଙ୍କର ଜୀବନରେ ଘଟିଛି? ସେମିତି କହିବନି କିଛି, ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ। ଆଜ୍ଞା। ତ ଆମେ ସମସ୍ତେ ନିହାତି ଦୁଃଖୀ ଲୋକ, କାହିଁକିନା ନିଜ କର୍ମ ତତ୍ତ୍ୱରେ ଯିଏ କର୍ମ କରନ୍ତି ସେ ହେଉଛନ୍ତି ଦୁଃଖୀ, କର୍ମଯୋଗୀ ମାନେ ହେଉଛନ୍ତି ଦୁଃଖୀ। କେବଳ ଈଶ୍ୱର ହିଁ ଧନୀ। ପ୍ରଭୁଙ୍କ ଶରଣାଗତ ହେଇକି ସମସ୍ତେ ନିଜର ମାନେ ପ୍ରଭୁଙ୍କର ସୁଖକୁ ସମସ୍ତେ ଲାଭ କରନ୍ତି। ଆଚ୍ଛା ଏମିତି କିଛି ଦୁଃଖ ଆପଣ କହିବା ସେୟାର କରିବାକୁ ଚାହୁଁନାହାନ୍ତି? ନାଇଁ ସେମିତି ମୁଁ ଆଉ କାହାକୁ କିଛି ସେୟାର କରିବାକୁ ଚାହୁଁନି, କାହିଁକିନା ଦୁଃଖଟା ସେୟାର କଲେ ମନଟା ତ ହାଲକା ହେଇଯାଏ କିନ୍ତୁ ଲୋକଙ୍କ ପରିହାସର ମଣିଷ ପାତ୍ର ହେଇଯାଏ। ସେଥିଲାଗି ସେୟାର କଲେ କିଛି ଆପଣଙ୍କୁ ଲାଭ ମିଳିବନି। ନିନ୍ଦା ପରିହାସ ଥଟ୍ଟା ମଜା ଏହା ହିଁ ଆପଣ ପାଇବେ। ଆଚ୍ଛା ଆପଣ ବିବାହିତ? ହଁ। ଆଚ୍ଛା ହଉ ଠିକ୍ ଅଛି। ଆପଣଙ୍କ ଏ କଥା ବହୁତ ଭଲ ଲାଗିଲା ବୋଲି ଆମେ ଶୁଣିକି ମୁଁ ରାସ୍ତାରେ ବାଇକ୍ ରଖିକି ଆସିଲି ଆପଣଙ୍କ ପାଖକୁ। ଧନ୍ୟବାଦ।